ଚାଲନ୍ତୁ ଟ୍ରେଲର ଦେଖିବା। ପୁଅଟେ ତ ଜନ୍ମ କରିଛି ଆଉ ସିଏ ତାଡ଼କାକୁ ଅର୍ଘାସୁର। ଦେଖ ଦେଖ କେମିତି ଅସୁରଙ୍କ ଭଳିଆ ଖାଉଛି। ଭାରି ବାଡ଼ିରେ କିଛି ରଖିଲାନି, ପାତୁଳାଟା ସବୁ ଚରିଗଲା। ବୋଉଲୋ ଭୋକ। ତୋ ପୁଅ ସୁନା ମୁଣ୍ଡା, ମୋ ପୁଅ ଭାତ ଗୁଣ୍ଡା, ଚିହ୍ନିଛୁ? ମୋ ପୁଅକୁ ମୁଁ ସାହେବ କରିକି ଛାଡ଼ିବି। ଯେତେବେଳେ ଲେଖିଲାଣି ଇଏ ସାହେବ ହବାକୁ କେତେ ବାଟ। ମୋ ଚାଟଶାଳୀଟାକୁ ଧ୍ୱଂସ କରିଦେଲା। ଆଜି ତାର ବେଳା ଖରାପ ପଡିଲା ବୋଲି ଜାଣ। ମଶାଣି ନବାକୁ କେହି ରାଜି ହଉନାହାନ୍ତି। ହଇଜାରେ ମଲା ନା। ଏ ଗାଁରେ କଣ କିଏ ସାହସୀ ନାହାନ୍ତି? ଆଉ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ରେ। କେହି ନାହାନ୍ତି କଣ କହୁଛ? ମୁଁ ଅଛି ପରା। ମଣିଷ ଚିହ୍ନିବାରେ କେବେ ବି ଭୁଲ କରେନି ଗେଲି। ମତେ କେବେ ଚୋରି କରିବୁ? ତତେ କାହିଁ ଚୋରି କରିବି? ତତେ ମୁଁ ଖାଇବି ନା କଣ? ଆଜି ପାଚିଲା ଆମ୍ବ ଖାଇବା। ଆରେ ମତେ କମ ହିନସ୍ତା କରିଛି କି? ଅନନ୍ତର ଅଦୌତି ଦିନକୁ ଦିନ ବଢିବାରେ ଲାଗିଛି। ଆରେ ହଉଛି ଏ ଦିଟାଙ୍କୁ ଆମ ଗାଁରୁ ତଡ଼ିଦବା ଦରକାର। କାଳ ମାଡ଼ି ଆସିବ। ଅନନ୍ତର ଏତେ ସହଜରେ। ମୁଁ ବି କହିଥିଲି ମୁଁ ବାଲେଶ୍ୱର ପିଲା। ଫକୀରମୋହନ ସେନାପତି ବାଲେଶ୍ୱର ତାଙ୍କ ଘର। ଆମ ଡିଷ୍ଟ୍ରିକ୍ଟରେ ତାଙ୍କର ଏକ ଗଳ୍ପକୁ ନେଇ ସବ୍ୟସାଚୀ ଭାଇ ଗୋଟେ ମୁଭିସ୍ ନେଇ ଆସୁଛନ୍ତି, ରାଣ୍ଡି ପୁଅ ଅନନ୍ତା। ତ ମୁଁ ଦେଖିଥିଲି ଯେ ଟ୍ରେଲରଟା ବହୁତ ଭଲ ହେଇଛି। ଗୋଟିଏ ଭଲ ଲାଗିଲା ଯେ ଆମର ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ତ ଅନନ୍ତାର ମା, ବିଶେଷ କରି ଅନନ୍ତାର ମା କ୍ୟାରେକ୍ଟର ଯିଏ କରିଛନ୍ତି ମୁଁ ଜାଣିନାହିଁ ସେ କିଏ, ଦେଖିନାହିଁ କେବେ ବି ତାଙ୍କର ଫିଲ୍ମ, ତାଙ୍କର କ'ଣ ଆକ୍ଟିଂ ମୁଁ ଦେଖିନାହିଁ। ବାସ୍ ଟ୍ରେଲରରେ ଯାହା ଦେଖିନି ତାଙ୍କର ଆକ୍ଟିଂ ପୁରା ଲେବୁଲ, ହାଇ ଲେବୁଲ ଆକ୍ଟିଂ। ସବ୍ୟସାଚୀ ଭାଇଙ୍କର ପୁରା ଅନନ୍ତା କ୍ୟାରେକ୍ଟର ପୁରା ବାଟିକି ପୁରା ପିଇ ଯାଇଛନ୍ତି, ମାନେ ଯେମିତି କୁହନ୍ତି ଦେଶୀ ଭାଷାରେ ପୁରା ଗ୍ରାଇଣ୍ଡର କରିକି ପିଇ ଯାଇଛନ୍ତି। ପୁରା ପୋଡ଼ ପିଠା ଖାଉଛନ୍ତି, ପୋଡ଼ ପିଠା ବା ସେ କଦଳୀ ହଉ ଯେକୌଣସି ଆଖୁ ଯେମିତି ଖାଉଛନ୍ତି, ପୁରା ନ୍ୟାଚୁରାଲ ଆକ୍ଟିଂ ୟାର। ବାବୁସାନ ଏଣ୍ଡ ସବ୍ୟସାଚୀ ଦୁଇ ଜଣଙ୍କର ଆକ୍ଟିଂ ପୁରା ନ୍ୟାଚୁରାଲ। ଦୁଇ ଜଣ ଓଡ଼ିଶାରେ ସୁପରଷ୍ଟାର, ଆଉ କେହି ସୁପରଷ୍ଟାର ନାହାନ୍ତି। କାହିଁକି ନା ଅନୁଭବ ମହାନ୍ତିଙ୍କର କଥାର କିଛି ଦାମ ନାହିଁ। ତାଙ୍କର ଗୋଟେ ଫିଲ୍ମ ଆସିବାର ଥିଲା ରାବଣ, ତାଙ୍କର ଥିଲା A+A, ଅନୁଭବ ପଟ୍ଟନାୟକ ପ୍ଲସ୍ ଅନୁଭବ ମହାନ୍ତି। ତାଙ୍କର କିଛି କଥାବାର୍ତ୍ତା, ତାଙ୍କର କିଛି ନିଜ ଭିତରେ କିଛି ଛୋଟିଆ ମୋଟିଆ ଝଗଡ଼ା ପାଇଁ ରାବଣ ଫିଲ୍ମଟା ବନ୍ଦ ହେଇଯାଇଛି, ଆସିବ ନାହିଁ ଦଶହରାରେ। ତ ଅନୁଭବଙ୍କର କିଛି କଥାବାର୍ତ୍ତା କ'ଣ ଠିକ୍ ନାହିଁ। ତାଙ୍କର ରାବଣ ମୁଭିଜ୍ଟାକୁ ନେଇ ଯେମିତି ଫ୍ରେଣ୍ଡସ୍ କ୍ରେଜ୍ ଥିଲା, ଆସ୍ତେ ଆସ୍ତେ ଡାଉନ୍ ହେଇଯାଉଛି।